দেখুন যে কথা সূচনা অধিকার আইনে সা আসিছি যে রাজ্য রাজধানী যে শিক্ষিত লোকমান সেই জায়গায় যদি সরকার সাত কোটি টাকা কেবল গছ লগাই লুট করছেন আপনার দেখুন হকি যেত হকি বিশ্বকপ হতেবেুবনেরুকুক বিভিন্ন নর্সরী গছ আনিকি সজা যাই আজি সে গছগ গুড় বর্ণ নাই এবং দ্বিতীয় কথা হা এই যে গছ লাগি আপনার আশ্চর্য হলে গোটে গোটে গছ পিছা বার হাজার টাকা খরচ করছেন র্য সরকার ଆଉ ସବୁଠୁ ବଡ଼ ଉଦ୍ବେଗଜନକ କଥା ହେଲା ଚାରା ସବୁ କିଣାଯାଇଛି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ଦୁଇଟି ନିର୍ଦ୍ଦିଷ୍ଟ ନର୍ସରୀରୁ ଆମର ଏଠି ପ୍ରଶ୍ନ କ'ଣ ଓଡ଼ିଶାରେ ନର୍ସରୀ ନଥିଲା ଯେ ଓଡ଼ିଶାରୁ ଏତେ ଯେଉଁ ଚାରା ଗଛ ଲାଗିଲା ଓଡ଼ିଶାର କେଉଁ ନର୍ସରୀକୁ ରାଜ୍ୟ ସରକାର ଯୋଗ୍ୟ ମାନିଲେ ନାହିଁ ଯେ ଆନ୍ଧ୍ର ତେଲେଙ୍ଗାନା ନର୍ସରୀରୁ ଗଛ କିଣା ହେଲା ଏବଂ ଏଇ ଯେଉଁ ସାତ କୋଟି ଟଙ୍କା ଖର୍ଚ୍ଚ ହେଇଛି ପୁରା ସାତ କୋଟିରୁ ସାତ କୋଟି ଟଙ୍କା ହିଁ ଚଳୁ କରାହୋଇଛି କାରଣ କୌଣସି ଗଛ ଆମେ ଆଉ ରାଜଧାନୀରେ ଦେଖିବାକୁ ମିଳୁନୁ ଶିଖରଚଣ୍ଡୀ ପାହାଡ଼ରେ ସରକାର ଏତେ ବଡ଼ ବଡ଼ ହୋଡ଼ିଙ୍ଗ ଲଗାଇକରି ସେଠି ବିଭିନ୍ନ ଉତ୍ସବ କରିଥିଲେ ସେଠି ମଧ୍ୟ ଗଛର ଚିହ୍ନବର୍ଣ୍ଣ ନାହିଁ କିନ୍ତୁ ପାଣି ଦେବା ନାଁରେ ମଧ୍ୟ ବିଲିଂ ହେଉଛି ଏଥିରୁ ଆପଣ ଭାବନ୍ତୁ ଯେ କେଉଁଭଳି ଭାବରେ ଓଡ଼ିଶାରେ ଏଇ ଯେଉଁ ବନୀକରଣ ଦୁର୍ନୀତି ବ୍ୟାପକ ହୋଇଛି ଯଦି ରାଜଧାନୀର ଏଇଭଳି ସ୍ଥିତି ଆପଣ ଭାବନ୍ତୁ ଯେ କେନ୍ଦୁଝର ମୟୂରଭଞ୍ଜ ଓ ଅନ୍ୟ ଉପାନ୍ତ ଅଞ୍ଚଳରେ କେଉଁଭଳି ଭାବରେ ଏଇ ଗଛ ଲଗାର ଦୁର୍ନୀତି ହେଉଥିବ କେବଳ କାମ୍ପା ଫଣ୍ଡ ଯେଉଁଟା କେନ୍ଦ୍ର ସରକାର ଦିଅନ୍ତି ଗଛ ଲଗାଇବା ପାଇଁ ସେଥିରେ ଛଅ ହଜାର କୋଟି ଟଙ୍କା ଓଡ଼ିଶାକୁ ଆସିଛି ଏ ସବୁ ଶତ ପ୍ରତିଶତ ଲୁଟ୍ ହେଇଛି ଓମ୍ବାଡ଼ସି ସେଥିରେ ଛଅ ହଜାର କୋଟି ଟଙ୍କା ଡି ଏମ୍ ଏଫ୍ ଓ ମହାନଦୀ ଗ୍ରୀନ୍ ମିଶନ୍ରେ ଦେଢ଼ଶହ କୋଟି ଟଙ୍କା ଏସବୁ ଯଦି ଆପଣ ଏ ଟଙ୍କାଗୁଡ଼ିକ ମିଶାଇଦେ ପାଖାପାଖି ଚଉଦ ପନ୍ଦର ହଜାର କୋଟି ଟଙ୍କାର ଏ ଗଛ ଲଗା ଦୁର୍ନୀତି କେବଳ ଓଡ଼ିଶାରେ ହେଇଛି ଯେଉଁ ବିହାରରେ ଯେଉଁ ଲାଲୁ ଯାଦବଙ୍କର ଯେଉଁ ଗୋଖାଦ୍ୟ ଦୁର୍ନୀତି ଥିଲା ଯାହାକୁ ଚାରା ଦୁର୍ନୀତି କୁହାଯାଉଥିଲା ତାଠୁ ବୋଧେ ଓଡ଼ିଶାର ଏ ଯେଉଁ ଗଛ ଲଗା ଦୁର୍ନୀତି ଚାରା ଦୁର୍ନୀତି ବଡ଼ ହୋଇଯିବ ତାଠୁ ବଳିଯିବ এবং এই যদি ভুবনে কথা আপনার দেখবা এত দেখুন ফ্ডিং এজেন্সি হচ্ছে ও এম আউ বিএ গছ কিছি ওএ ডি এই যে চারিটি সংস্থা আজ রাজ্য সরকার অনওড়িয়া ব্যট মান হাতের চালছি এবং এই যে গছ টেডর হয়েছি কেউ নর্সরী দিয়া যার টেডর প্রক্রিয়ায় স্বচ্ছতা নাই। তু আমি এ প্রসঙ্গে গোটে নিরপেক্ষ ইনভেস্টিগেসন ডিমান করুছু এবং এই যে ও এম সি आड़शा फ डेवलपमेंट कर्पोरेसन जो ओएफ्डी जीए जी तो जी जी यार नोडाल एजेन्सी जे कौ एजेन्सी गच किणा ताक बा ये पूरा प्रोजेक्टर पैसा को खर्च कोटी टाँगा यार अफिसर मैंने केफ आमें देखु वाला भिजिलासवाला केतन को केते कु धरी पका किराणी को धरी किंतु ये ओएमसी ओए डी और विए बीएमसी अफिसर मूजिलैंसला गिरफ करे यही चारा घोटाला रे जो लगा दुर्नी भुवनेश्वर आउ हो दुर्नीर प्रमाण जल जल ସମସ୍ତଙ୍କ ଆଖି ସାମ୍ନାରେ ଅଛି ଏହାର କୌଣସି ବହୁତ ବଡ଼ ଇନଭେଷ୍ଟିଗେସନ୍ ଦରକାର ନାହିଁ କାରଣ ପ୍ରମାଣ ଥୁଆ ହୋଇଛି କାଗଜ ଆର୍ଟିଆଇରେ ମିଳିଛି ଗଛ ଗୋଟାକରେ ବାର ହଜାର ଟଙ୍କା ଖର୍ଚ୍ଚ ହୋଇଛି ତେଣୁ ଏତେ ସବୁ ପ୍ରମାଣ ଥିବା ସତ୍ତ୍ୱେ କାହିଁକି ସରକାର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାହା ବି ଗୋଟେ ବଡ଼ ପ୍ରଶ୍ନ ଏଇ ଯେଉଁ ପୁରା ପ୍ରସଙ୍ଗରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ୍ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେସନ୍ କରି ଏ ଅଫିସରମାନଙ୍କୁ ତୁରନ୍ତ ଗିରଫ କରାଯାଉ